କନ୍ଦାହାଣ୍ଡିରେ କୋଟିର ଶିଳ୍ପ ପାଲଟିଛି ବେଆଇନ ମଦ କାରବାର। ଗାଁ ଗଳିକନ୍ଦିରେ ଚୋରା ମଦ ବେପାରୀ କରିଛନ୍ତି କାୟା ବିସ୍ତାର। ପୋଲିସ ଅବକାରୀ ବିଭାଗ ବଧୁ ଚନ୍ଦ୍ରିକାରେ ମଦ ମାଫିଆଙ୍କ କଚ୍ଚେ ପୁଅ ବାର। ଚୋରା ମଦ କାରବାରକୁ ମହିଳାମାନେ ବାରମ୍ବାର କରି ଆସୁଛନ୍ତି ଗୁହାର। ରାଜ୍ୟ ସାରା ମଦ ମାଫିଆଙ୍କୁ ସାବାଡ଼ କରୁଛନ୍ତି ବିଜେପି ସରକାର। ଚନ୍ଦାହାଣ୍ଡିରେ ଚୋରା ମଦ ବେପାର ଉପରେ କେବେ ଚାଲିବ ବୁଲଡୋଜର? ଚନ୍ଦାହାଣ୍ଡିରେ ମଦ ମାଫିଆ ଚଲାଇଛନ୍ତି ବେଧଡ଼କ ଚୋରା କାରବାର। ଏସବୁ ସ୍ଥାନରେ ଚାଲିଛି ବେଆଇନ ମଦ ବିକ୍ରି, କାହା ପାଖରେ ବି ନାହିଁ ଲାଇସେନ୍ସ। ଅବକାରୀ ନିୟମର ଖୋଲାଖୋଲି ଧଜିଆ ଉଡ଼ାଇ ଗାଁ ଗାଁ ଗଳିକନ୍ଦିରେ ମଦ ମାଫିଆ କରିଛନ୍ତି କାୟା ବିସ୍ତାର। ଖୋଲାଖୋଲି ଭାବେ ବିକ୍ରି ଚାଲିଛି ଦେଶୀ ବିଦେଶୀ ମଦ। ଚନ୍ଦାହାଣ୍ଡିରେ ପାଣିଠୁ ବେଶୀ ଚାହିଦା ପାଉଚ୍ ମଦର। ପୋଲିସ କିମ୍ବା ଅବକାରୀ ବିଭାଗ ଆଖିରେ ଆଙ୍ଗୁଳି ଗେଞ୍ଜି ଏସବୁ ବେପାର ଚାଲିଛି। ମହିଳାମାନେ ଚୋରା ମଦ ବିରୋଧରେ ବାରମ୍ବାର ଆନ୍ଦୋଳନ କରିବା ସହ ଜିଲ୍ଲାପାଳଙ୍କୁ ଭେଟି ମଦ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନେକ ବାର ଦାବି କରିଛନ୍ତି, କିନ୍ତୁ ଫଳ ଶୂନ। ଦେବନ ଫାଟିକି ଆସିଥିଲୁ, ଆମ ମନ ସୁର ପିଉଛ ତ ଆମର ହଜବେଣ୍ଡ ମନ ଯେନି କି ଫାଟିକେ ବନ୍ଦ କରବା ଲାଗି ଆସିଥିଲୁ। ଲୋଧାପଡ଼ାକେ ମନ ନି ଦିଅ ବୋଲି କରି କହୁଛୁ। ଆମର ଯେତେ ଗୁତି କୋଟା କରି ଯାଉଛୁ ଯେ ସବୁ ନିକି ମଦ ପି ଦଉଛ ଆର ନିକି ମାରପିଟ କରୁଛ ଆର ଆମେ କେ ଭୂତି କରି ଯିମୁ କି ଆମେ ରୋଷେଇ ବାସି କରମୁ। ଓ ବନ୍ଦ ହୋନା ଚାହିଏ, ୟହାଁ ପର ସବ ଘର ବରବାଦ ହୋ ରହା ହେ, କ୍ୟୁକି ଘର ଚଲାନେ କେ ଲିଏ कितना पैसा लगता है ये हम जानते हैं, लेकिन मर्द लोग सब शराब पी रहे हैं और घर बर्बाद कर रहे हैं। ये बंद होना चाहिए, जबकि हमारे लधुआपुरा में लाइसेंस भी नहीं है, फिर भी शराब बेच रहे हैं, घर घर में बेच रहे हैं, ये बंद होना चाहिए। अभिजोग माफियां को ठारु मोटा अंकर बटी नहीं सब बेआईन कारबार को एठी प्रोत्साहित करुछि खुद पुलिस और अबकारी विभाग। निकटरे यहार प्रमाण कैद होईछि कैमेरा रे। ପିକଅପ୍ ଭ୍ୟାନ୍ ଯୋଗେ ଜଣେ ମଦ ମାଫିଆ ଚୋରା ଜରି ମଦ ପାଉ ଚାଲାଣ କରୁଥିବା ବେଳେ ଅବକାରୀ ବିଭାଗ ଟିମ୍ ଭ୍ୟାନ୍କୁ ଚନ୍ଦାହାଣ୍ଡି ନିକଟ ମୁଖ୍ୟ ରାସ୍ତାରେ ଅଟକାଇଥିଲେ। ପରେ ମାଫିଆଙ୍କ ସହ ଡିଲ୍ କରି ଗାଡ଼ିକୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ବାକି ଅଞ୍ଚଳ ପରି ଚନ୍ଦାହାଣ୍ଡିରେ ବି ମଦ ମାଫିଆଙ୍କୁ ସାବାଡ଼ କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ନବରଙ୍ଗପୁର ସାଂସଦ ବି ଚୋରା ମଦ କାରବାର ଉପରେ ଆକ୍ସନର ଆବଶ୍ୟକତା ରହିଥିବା ସ୍ୱୀକାର କରିଛନ୍ତି। ଆମର ସରକାର କହୁଛି ଅନ୍ତିମ କାଳର ଲୋକ ଭଲ ରୁହନ୍ତୁ, ଏଠି ଚୋରା ମଦରେ କିଏ ହେଉଛି? ଆମର ଯେଉଁ ଗରିବ ଭାଇମାନେ ଯେଉଁ ଅନ୍ତିମ କାଳରେ ଗାଁ ଗାଁରେ ରହୁଛନ୍ତି, ଗାଁରେ ରହୁଛନ୍ତି, ସେମାନଙ୍କର ଏକା କ୍ଷତି ହେଉଛି। ବଡ଼ ଲୋକର କ୍ଷତି ହେଉଛି ଏତେ ହେଉନି, ଛୋଟ ଆମର ପରି ମୂଳିମୂଳିଆଙ୍କର ବହୁତ କ୍ଷତି ହେଉଛି। ତା ପାଇଁ ଆମ ସରକାର ବହୁତ ପଦକ୍ଷେପ ନେଉଛି। କିଛି ବିହାରୀ ବାବୁ, ଏକ୍ସାଇଜ ବାବୁ ଏବଂ ପୁଲିସ ବାବୁଙ୍କ ମିଳିତ ଉଦ୍ୟମରେ ଚାଲିଛି ଏବଂ ତାକୁ ପ୍ରୋତ୍ସାହନ ଯେଉଁ ଦେଉଛନ୍ତି ସରକାରୀ କର୍ମଚାରୀମାନେ ମଧ୍ୟ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉ ଚନ୍ଦାହାଣ୍ଡିକୁ, ସେଟା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ ରହିବ। ଲୋକଙ୍କୁ ସଚେତନ ହେବାର ଅଛି ମଦ ପିଇଲେ କ'ଣ ତାର କୁପ୍ରଭାବ ଅଛି ନିଜ ସ୍ୱାସ୍ଥ୍ୟ ଉପରେ, ନିଜର ପରିବାର ଆର୍ଥିକ ଅବସ୍ଥା ଉପରେ। ଦ୍ୱିତୀୟରେ ରହିଲା ସରକାରୀ ବ୍ୟବସ୍ଥାରେ ଯିଏ ଯେଉଁଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା କଥା, ଏକ୍ସାଇଜ୍ ଠାରୁ ନେଇକି ପୋଲିସ ବିଭାଗ, ସେମାନେ ସଚେତନ ହୋଇକି କାମ କରିବାର ଅଛି। ସେ ଯଦି ଖିଲାପ କରୁଛନ୍ତି, ସାମାଜିକ ସଚେତନତା ଜାଗ୍ରତ କରିବା ସହିତ ସମସ୍ତ ଜନପ୍ରତିନିଧି, କର୍ମଚାରୀ, ସରକାରୀ କର୍ମଚାରୀ ଯେଉଁମାନେ ଏଠି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା କଥା, ସେମାନଙ୍କୁ ଭଲ ଭାବରେ କାମ କରିବାର ଅଛି। ୟାକୁ ସରକାର ତ କରିଛନ୍ତି, ଆଗାମୀ ଦିନରେ ଆଉ ଗ୍ରାମୀଣ ଅଞ୍ଚଳରେ କୌଣସି ମଦ ଦୋକାନ ସ୍ୱୀକୃତି ହେବ ନାହିଁ। ପୂର୍ବରୁ ବିଜେଡି ସରକାରରେ ବେଆଇନ ମଦ କାରବାରକୁ ମିଳିଥିଲା ଖୋଲା ଛୁଟ। ମାଫିଆମାନେ ବିଜେଡି ନେତାଙ୍କୁ ଚାନ୍ଦା ଦେଇ ବେଧଡ଼କ ଭାବେ ଚଳାଇଥିଲେ କାରବାର। ଚାନ୍ଦାର ଭାଗ ଯାଉଥିଲା ତୃତୀୟ ମହଲାକୁ, କିନ୍ତୁ ସରକାର ବଦଳିବା ପରେ ମଦ ମାଫିଆଙ୍କର ଅଣ୍ଟା ଭାଙ୍ଗିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ସରକାର। ବେଆଇନ ମଦ କାରବାର ଉପରେ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି ଆଇନ ମନ୍ତ୍ରୀ। ଆଶା କରାଯାଉଛି ଚନ୍ଦାହାଣ୍ଡିରେ ବି ମଦ ମାଫିଆଙ୍କ ଉପରେ ଖୁବ୍ ଶୀଘ୍ର ଚାଲିବ ବୁଲଡୋଜର। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକରି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।